ଅନ୍ଧାର ଭିତରେ ରହିଯାଉ ସେ ଅନ୍ଧାର ଭିତରେ। ନାଇଁ ନିରଞ୍ଜନ, ତମେ ଆଜିଠାରୁ କୋଉଠିକୁ ଯିବନି, ଆମ ପାଖରେ ରହିବ, ମାନେ ତମ ପୁଅ ପାଖରେ ରହିବ। ଏ ନନ୍ଦ ରାଜା, ପୁଅକୁ ଯଦି ମୋର ପରିଚୟ ଦବାର ଥିଲା ଅନେକ ଆଗରୁ ମୁଁ ତାକୁ ପରିଚୟ ଦେଇ ସାରନ୍ତିନି। ହେଲେ ଇଏ ସ୍ନେହ କାଙ୍ଗାରୀ ମା ପାଖରୁ ତା ଛୁଆକୁ ଛଡେଇ ନେଇ କି ପୁଣ୍ୟ ଅର୍ଜନ କରିବି? ତା ଛଡା ମୋ ପ୍ରେମା ଯେତେବେଳେ ଜାଣିବ ମୁଁ ଗୋଟାଏ ଖୁନି ଆସାମୀ, ସେ ଯନ୍ତ୍ରଣାରେ ଜଳିବ ବାବୁ। ନାଇଁ, ମୋ ପ୍ରେମା କିଛି ଜାଣି ନପାରୁ, କିଛି ଜାଣି ନପାରୁ ସେ। ତାହେଲେ ତମେ ଏବେ ଯିବ କୋଉଠିକୁ? ଅଫେରନ୍ତା ରାଇଜକୁ।